ଆଜି ସକାଳୁ ସକାଳୁ ହଜବେଣ୍ଡ ମତେ ପଚାରିଲେ, ଆଜି କଣ ନନଭେଜ ଆଣିବା? ତ ମୁଁ କହିଲି ଚିକେନ ଖାଇ ଖାଇ ବୋର ହେଇଗଲେଣି, ଆଉ ତା ସହିତ ବଡ ମାଛ ଯୋଉ ଆମର ରୋହି ଭାକୁର ଖାଇକି ବି ତାକୁ ବି ବୋର ହେଇଗଲେଣି, ଆଉ ଚିଙ୍ଗୁଡି ଖାଇବା ପାଇଁ ଇଚ୍ଛା ନାହିଁ। ତ ଯଦି ପାରୁଛ ଆଜି ଟିକେ ଚୁନା ମାଛ ଦେଖିକି ଯଦି ନେଇ ଆସିବ ବୋଲେ ତାହେଲେ ଭଲ ଲାଗିବ। ତ ହଜବେଣ୍ଡ କହିଲେ, ମୁଁ ତ ଚୁନା ମାଛ ଏତେ ଟାଇପ ର ଆସୁଛି ଯେ ମୁଁ ତ ଜାଣିପାରିବିନି ଭଲସେ, ତ ତମେ ଚାଲ। ତ ଆମେ ଯାଇକି ଏଇଠି ନେଇ ଆସିଲୁ ମାଛ। ମୁଁ କଣ ମାଛ ଆଣିଛି ଆପଣ ଆଗକୁ ଦେଖିବେ। ତ ଏଇଠି ମାଛକୁ ଭଲ ଭାବରେ ଧୋଇକି ତାକୁ ଏଇଠି ବର୍ତ୍ତମାନ ମ୍ୟାରିନେଟ କରିନବା। ଏଇ ମାଛର ନାଁ ଯଦି ଆପଣ ମାନେ ଜାଣିପାରୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ମୁଁ ଏଇ ମାଛର ନାଁ କଣ ମୁଁ ଜାଣିନଥିଲି, ମୁଁ ନେଇ ଆସିଥିଲି, କିନ୍ତୁ ତଥାପି ମନରେ ଭୟ ମାଛଟା ଭଲ ଲାଗିବ କି ନ ଲାଗିବ। କିନ୍ତୁ ହଁ, ମାଛଟା ବହୁତ ବଢିଆ ଫ୍ରେଶ ଥିଲା। ତ ତାପରେ ମୁଁ ଘରେ ପଚାରିଲି, ଭିଡିଓ କଲ କରିକି ପଚାରିଲି କି ଏ ମାଛର ନାଁ କଣ? ମା କହିଲେ ଯୋଉ ମାଛର ନାଁ, ଆପଣ ମାନେ ସେଇଆ କହୁଛନ୍ତି କି ନାଇଁ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଜାଣିବି। ତ ମାଛକୁ ମ୍ୟାରିନେଟ କରିଦେଇଥିଲି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ। ତାପରେ ସୋରିଷ ତେଲରେ ଏଠି ଭାଜି ନଉଛି। ଦେଖନ୍ତୁ, ବହୁତ ବଢିଆ ସେ ଭାଜି ନେଇଛି, ଆଉ ବାକି ସବୁ ମାଛକୁ ବି ବଢିଆ ସେ ଭାଜି ନେଲି। ଆଉ ଘରେ ଆମର କହିଲେ ଯେ ତାକୁ ସୋରିଷ ବେସର ଦେଇକି ଆମ୍ବୁଲ ପଡିଥିବ, ତା ସହିତ ଟିକେ ଟିକେ ଖଟା ଖଟା ଲାଗୁଥିବ, ଆଉ ଗ୍ରେଭିଟା ଯେମିତି ବେଶୀ ପାଣିଆ ହେଇନଥିବ କି ବେଶୀ ବହଳିଆ ହେଇନଥିବ, ଆଉ ମିଡିୟମ ଟାଇପ ର କନସିଷ୍ଟାନ୍ସି ଥିବ, ସେଇଭଳିଆ ବନେଇବୁ, ବହୁତ ବଢିଆ ଲାଗିବ। ତ ସେଇଥିରେ ମୁଁ ଆଳୁ ବି ଟିକେ ଭାଜି ନେଇଥିଲି। ତ ସେଥିପାଇଁ ମୁଁ ଏଠି ସେଇ ସୋରିଷ ତେଲରେ ଆଉ ଯୋଉ ଟିକେ ଫୁଟଣ ପକେଇଥିଲି, ପିଆଜ ଟିକେ ପକେଇଥିଲି। ପିଆଜ ଭାଜି ହେଇଗଲା ପରେ ରେଡ ଚିଲି ପାଉଡର, କଟା ଟମାଟୋ, ହଳଦୀ ଗୁଣ୍ଡ, ତାପରେ କସ୍ତୁରୀ ମେଥି ଟିକେ ପକେଇଦେଲି। ତାପରେ ସୋରିଷ ବାଟିକି ରଖିଥିଲି, ତାକୁ ପକେଇଦେଲି। ଆଉ ପକେଇ ଦେଇକି ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡିଦେଲି। ତାପରେ ଦେଇଦେଲି ଏଠି ସ୍ଵାଦ ଅନୁସାରେ ଲୁଣ। ଫୁଟିଗଲା ପରେ ସେଥିରେ ଦିଟା ଆମ୍ବୁଲ ପକେଇଦେଲି, ତା ସହିତ ଆମର ଭାଜିକି ରଖିଥିଲି ଯୋଉ ଆଳୁ ଆଉ ଭାଜିକି ରଖିଥିବା ମାଛ, ଏ ସବୁକୁ ପକେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡିଦେଲି। ଆଉ ମାଛ, ଆଳୁ ଆଉ ସୋରିଷ ବେସର ଯୋଉ ଗ୍ରେଭି ଯୋଉ ହେଇଛି, ତାକୁ ବଢିଆ ସେ ଫୁଟିଗଲା ପରେ ପୁରା ପରଫେକ୍ଟ ହେଇଥିଲା। ଆଉ ଘରେ ଆମର ଯେମିତି କହିଥିଲେ ଯେ ଟିକେ ଖଟା ଖଟା ଲାଗୁଥିବ, ଗ୍ରେଭିଟା ବି ବେଶୀ ପତଳା ହେଇନଥିବ କି ବେଶୀ ବହଳିଆ ହେଇନଥିବ, ସେଇଭଳିଆ କନସିଷ୍ଟାନ୍ସି ଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେଲି। ଆଉ ବହୁତ ଧନିଆ ପତ୍ର ପକେଇଦେଲା ପରେ ଆହା, ଏତେ ସୁନ୍ଦର ବାସ୍ନା ଆପଣ ଭାବି ପାରିବେନି। ଆଉ ସେ ସ୍ଵାଦଟା ମୋର ମାନେ ଏପର୍ଯ୍ୟନ୍ତ ବି ପାଟି ଭିତରେ ଯେମିତି ଅଛି ସେଇଭଳିଆ ଲାଗୁଛି। ମାଛ ତରକାରୀର ରେସିପିଟି ଆପଣ ମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।